11 ଜାନୁଆରୀ ରବିବାର, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାରେ ଖୋଲିବ ବାୟୋଟେକ୍ନୋଲୋଜି ସେଣ୍ଟର। ଏବେ ଓଡ଼ିଶା ବାୟୋଟେକ୍ନୋଲୋଜି କ୍ଷେତ୍ରରେ ଆଗେଇବ। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ସେଣ୍ଟର ଅଫ୍ ଏକ୍ସଲେନ୍ସ ବା ଉତ୍କର୍ଷ କେନ୍ଦ୍ର। ଏଠାରେ ଅତ୍ୟାଧୁନିକ ଗବେଷଣା ସହ ଛାତ୍ରଛାତ୍ରୀଙ୍କ ପ୍ରଶିକ୍ଷଣ ମିଳିବ। ଗୋଟିଏ ପ୍ରୋଜେକ୍ଟ ପାଇଁ ସରକାର 3 ବର୍ଷରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେବେ। ବିଜ୍ଞାନ ଓ କାରିଗରୀ ବିଭାଗ ଏ ନେଇ ମାର୍ଗଦର୍ଶିକା ଜାରି କରିଛି। ପ୍ରତି ମାସରେ 16ରେ ହେବ କାମର ହିସାବ। ଆକ୍ସନ ମୋଡରେ ଆସୁଛନ୍ତି ଅନୁ ଗର୍ଗ। ଏଣିକି ପ୍ରତି ମାସ 16 ତାରିଖରେ ସବୁ ଜିଲ୍ଲାପାଳ ସିଧାସଳଖ କଥା ହେବେ ଓ ବକେୟା ସରକାରୀ କାମର ସମୀକ୍ଷା କରିବେ। ପ୍ରତି ବିଭାଗକୁ ନିଜର ରିପୋର୍ଟ ଦେବା ପାଇଁ ମାତ୍ର 30 ମିନିଟ୍ ସମୟ ଦିଆଯିବ। ବରଫ ପାଲଟିଗଲା ଝରଣା ପାଣି। ଉତ୍ତର ଭାରତରେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତରାଖଣ୍ଡରେ କିଛି ଜାଗାରେ ତାପମାତ୍ରା -19 ଡିଗ୍ରୀକୁ ଖସି ଆସିଛି। ପାଣି ପାଇପ୍ ଓ ଝରଣା ପାଣି ମଧ୍ୟ ବରଫ ପାଲଟି ଯାଇଛି। ଦିଲ୍ଲୀରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଏହାର ପ୍ରଭାବରେ 50ରୁ ଅଧିକ ଟ୍ରେନ୍ ଓ ବିମାନ ଚଳାଚଳରେ ବିଳମ୍ବ ହୋଇଛି। ଭାରତକୁ ମିଳିବ ଶସ୍ତା ତେଲ। ପେଟ୍ରୋଲ ଦର କମିପାରେ। ଆମେରିକା ଏବେ ଭାରତକୁ ଭେନେଜୁଏଲାରୁ ତେଲ କିଣିବାକୁ ଅନୁମତି ଦେଇପାରେ। ଟ୍ରମ୍ପ ପ୍ରଶାସନରୁ ଏଭଳି ସଂକେତ ମିଳିଛି। ରିଲାଏନ୍ସ କମ୍ପାନୀ ମଧ୍ୟ ଏନେଇ ଆମେରିକାକୁ ଅନୁରୋଧ କରିଛି। ଯଦି ଏମିତି ହୁଏ, ତେବେ ତେଲ ଦର କମିବାର ସମ୍ଭାବନା ଅଛି। ସ୍କୁଲ ନ ଗଲେ ଘରକୁ ଆସିବେ ଶିକ୍ଷକ। ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ସତର୍କ ଘଣ୍ଟି। ଯଦି ପିଲା ସ୍କୁଲ ନିୟମିତ ନ ଆସନ୍ତି, ତେବେ ସ୍କୁଲ ଶିକ୍ଷକ କର୍ତ୍ତୃପକ୍ଷ ସିଧା ଘରକୁ ଯିବେ। ସପ୍ତାହେ ଅନୁପସ୍ଥିତ ରହିଲେ କାହିଁକି ପିଲା ଆସୁନାହିଁ, ତାହାର କାରଣ ବୁଝିବା ସହ କାର୍ଯ୍ୟାନୁଷ୍ଠାନ ନେବେ। ଗଣଶିକ୍ଷା ବିଭାଗରୁ ଏହି ନୂଆ ନିୟମ ଜାରି କରିଛି। ଅଯୋଧ୍ୟାରେ ମାଂସ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ। ରାମନଗରୀ ଅଯୋଧ୍ୟାରେ ଏବେ ଆମିଷ ଖାଦ୍ୟ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗିଛି। ହୋଟେଲ, ଢାବା କିମ୍ବା ଅନଲାଇନ କୋଉଠି ବି ଆଉ ମିଳିବ ନାହିଁ ଆମିଷ। ଜାନୁଆରୀ 8 ତାରିଖରୁ ଏହି ନିୟମ ଲାଗୁ ହୋଇସାରିଛି। ଅଯୋଧ୍ୟାରେ ପବିତ୍ରତା ବଜାୟ ରଖିବା ପାଇଁ ପ୍ରଶାସନ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଏଲ ଓରାମଙ୍କ ବଡ଼ ଦାୟିତ୍ୱ। କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମଙ୍କୁ ମିଳିଛି ନୂଆ ଦାୟିତ୍ୱ। ଝାଡ଼ଖଣ୍ଡ ବିଜେପି ସଭାପତି ନିର୍ବାଚନ ପାଇଁ ତାଙ୍କୁ ଇଲେକ୍ସନ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ବିଜେପି ଜାତୀୟ ରିଟର୍ଣ୍ଣିଂ ଅଫିସର ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ପାଇଛି। ଓଡ଼ିଶା ପାଇଁ ଏହା ଗର୍ବର ବିଷୟ। ରାଜନୀତିର ସବୁ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।